ବାହିନୀପତି ଦମ୍ପତି। ତାରାଙ୍କ ସ୍ଥାନ ନେଇପାରନ୍ତି ରବି ନନ୍ଦ, ଦଳ ଅଦଳ ବଦଳ କରିପାରନ୍ତି ତାରା ରବି। ହଲଚଲ ହେଲା କଂଗ୍ରେସ ଶୀଘ୍ର, କୋରାପୁଟ କଂଗ୍ରେସରେ ଥମୁନି ଦଳୀୟ କଣ୍ଡଳ। କମିଟି ଗଠନକୁ ନେଇ ଖୋପ ଛାଡ଼ିଲେ କଂଗ୍ରେସ, ପ୍ରକାଶ ପାଇଲା ରାଜ୍ୟ କଂଗ୍ରେସର ନୂଆ ତାଲିକା। କଂଗ୍ରେସରେ ବଣ୍ଟା ଚାଲିଛି ପଦ ପଦବୀ, ତାଲିକାରୁ କିଛି ତୁଙ୍ଗ ନେତା ବାଦ ପଡ଼ିଥିବା ବେଳେ ଦଳରେ ସାମିଲ ହୋଇଛନ୍ତି କିଛି ନୂଆ ମୁହଁ। ତେବେ ଏହି ପଦବୀକୁ ନେଇ ନାଖୁସ ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ପାଇଙ୍କ। କୋରାପୁଟକୁ ନେଇ ଆରମ୍ଭ ହୋଇଛି ଲଢ଼େଇ, ତାରା ଓ ଉଲାଙ୍କାଙ୍କ ଭଳି କାହାକୁ ଅଛପା ନଥିବା ବେଳେ ମୀନାକ୍ଷୀ ବାହିନୀପତିଙ୍କୁ ମିଳିଥିବା ଦାୟିତ୍ୱକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ତୁମୁଦଫାନ। ଚର୍ଚ୍ଚା ହେଉଛି ହୁଏତ ଆଗାମୀ ଦିନରେ ତାରା ଓ ତାଙ୍କ ସ୍ତ୍ରୀ ମୀନାକ୍ଷୀ ହାତ ଛାଡ଼ି ଶଙ୍ଖ ପିନ୍ଧିପାରନ୍ତି। ତେବେ ଏହାରି ମଧ୍ୟରେ ବିସ୍ଫୋରକ ବୟାନ ଦେଇଛନ୍ତି ତାରା। ସେ କହିଛନ୍ତି ଯେଉଁମାନେ ବିଜେଡ଼ି ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ଭଲ ପଦପଦବୀ ମିଳିଛି, ଯେଉଁ ନେତାଙ୍କର ବିଜେଡ଼ି କର୍ମୀଙ୍କ ସହିତ ସମ୍ପର୍କ ଅଛି ସେମାନେ ଭଲ ସ୍ଥାନରେ ଅଛନ୍ତି। ତେବେ ତାରା କଥାରେ କଥାରେ ରବି ନନ୍ଦଙ୍କୁ ଟାର୍ଗେଟ କରିଛନ୍ତି, ସେ ଉଲାକା ଓ ରବି ନନ୍ଦଙ୍କ ସମ୍ପର୍କରେ ପରୋକ୍ଷରେ ଇସାରା ଦେଇଛନ୍ତି। ତେବେ ଚର୍ଚ୍ଚା ହେଉଛି ଆଗାମୀ ଦିନରେ ତାରା ବାହିନୀଙ୍କ ସ୍ଥାନ ନେଇପାରନ୍ତି ରବି ନନ୍ଦ, କଥା ଉଠୁଛି ରବି ନନ୍ଦ କଂଗ୍ରେସରେ ସାମିଲ ହୋଇପାରନ୍ତି। ଏହି ଚର୍ଚ୍ଚାକୁ ଆହୁରି ଖରାପ ଯୋଗାଉଛି ଦଳର ଶଙ୍ଖ ଭବନ ଲୋକାର୍ପଣରେ ରବିଙ୍କ ଅନୁପସ୍ଥିତି। ତେବେ ରବିଙ୍କ ପାଇଁ ଉଲାକା ସ୍ଥାନ ସ୍ଥିର କରୁଛନ୍ତି ବୋଲି ପରୋକ୍ଷରେ ଆଲୋଚନା ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା 24 ପୂର୍ବରୁ କିଏ କେଉଁ ଦଳକୁ ଜମ୍ପ ମାରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।